हेलो फ्रेंड्स गुड मॉर्निंग ମୁଁ ପୂଜା ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ। ଏବେ ପାଖାପାଖି ଟାଇମ୍ ହେଇଥିଲା ସକାଳ 6ଟା ଆଣ୍ଡ ଆଜି ଥିଲା ସଣ୍ଡେ। ମୋତେ କିଛିଟା ରିଲ୍ସ ପାଇଁ ଗେଟଅପ୍ ନେବାର ଥିଲା ତ ମୋତେ ମେକଅପ୍ କରିବାର ଥିଲା ଆଣ୍ଡ ମେକଅପ୍ ପାଇଁ ପ୍ରଥମେ ତ ଫେସିଆଲ୍ ହେୟାରକୁ ରିମୁଭ୍ କରିବାକୁ ପଡ଼ିବ। ଛୋଟ ଛୋଟ ଫେସିଆଲ୍ ହେୟାର ଷ୍ଟିଲ୍ ଫେସିଆଲ୍ ହେୟାର ରହିଲେ ଯେତେ ବି ପ୍ରଡକ୍ଟ ବୋଳିଲେ ସେଇ ସ୍ମୁଥ୍ ଟେକ୍ସଚର ଲୁକ୍ଟା ଆସେନି, ସେଥିପାଇଁ ମୁଁ ଫାଷ୍ଟ ରେଜର ୟୁଜ୍ କରି ଫେସିଆଲ୍ ହେୟାର ରିମୁଭ୍ କରିଦେଲି। ରିମୁଭ୍ କରିବା ପୂର୍ବରୁ ମୁଁ ଟିକେ ମଏଶ୍ଚରାଇଜର ୟୁଜ୍ କରିଥିଲି। ସ୍ମୁଥ୍ ମଏଶ୍ଚରାଇଜର ଲଗେଇଦେଲେ ହେୟାର ଗୁଡ଼ା ଟିକେ ସ୍ମୁଥ୍ ହେଇଯାଏ, ସୋ ଟିକେ ଇଜିଲି ବାହାରିଯାଏ। ଆଗରୁ ମୁଁ ପୁରା ଫେସ୍ ଥ୍ରେଡିଂ କରୁଥିଲି, ବଟ୍ ପୁରା ଫେସ୍ ଥ୍ରେଡିଂ କଲା ପରେ ମୋ ମୁହଁରେ ବହୁତ ସାରା ବମ୍ପସ୍ ଛୋଟ ଛୋଟ ବାହାରି ଆସେ। ଆଉ ସେଇଟା ପାଖାପାଖି 7 ରୁ 8 ଡେଜ୍ ରହେ। ସେଥିପାଇଁ ଏବେ ଡାଇରେକ୍ଟ ମୁଁ ଫେସିଆଲ ରେଜର ୟୁଜ୍ କରୁଛି ରିମୁଭ୍ କରିବା ପାଇଁ ହେୟାର। ତାପରେ ମୁହଁ ଭଲସେ ଧୋଇ ଧାଇକିନା ନେକ୍ସଟ ମେକଅପ୍ ଷ୍ଟାର୍ଟ କରିବା ପାଇଁ ଭଲସେ ମଏଶ୍ଚରାଇଜର ବିକଜ ବେସ୍‌ଟା ଯେତେ ଭଲ ଥିବ ଫାଉଣ୍ଡେସନ ସେତେ ଭଲସେ ଲାଗିକି ରହିବ। ଦେନ୍ ମୁଁ ୟୁଜ୍ କରିଥିଲି କନସିଲର ଆଣ୍ଡ ହଁ, ମୁଁ ସବୁ ପ୍ରଡକ୍ଟ ମୋର କ୍ୟାମେରାରେ ଆଗକୁ ଆଣିବାକୁ ମୁଁ ପୁରା ଭୁଲି ହିଁ ଯାଇଥିଲି। ନେକ୍ସଟ ଟାଇମରେ ମୁଁ ନିହାତି ଦେଖେଇବି ମୁଁ କଣ ପ୍ରଡକ୍ଟ ୟୁଜ୍ କରୁଛି। ବଟ୍ ଏଠି ତ ମୁଁ ୟୁଜ୍ କରୁଥିଲି କନସିଲର ୟୁଜ୍ କଲେ ଯାହା ବି ଛୋଟ ମୋଟ ଚିହ୍ନ ଥିବ ଯଦି ଫେସ୍‌ରେ ସବୁ ହାଇଡ୍ ହେଇଯିବ। ଆଉ କନସିଲରଟା ସବୁବେଳେ ନିଜ ସେଟ୍ ଠାରୁ ଗୋଟେ ସେଟ୍ ଡାର୍କର ନେଲେ ଭଲ। ସୋ ମୁଁ ମୋ ପାଖରେ ଏବେ ଯାହା ଥିଲା ମୁଁ ସେଇଟା ହିଁ ଲଗେଇଦେଲି। ବହୁତ ଡାର୍କ ତ ନୁହେଁ, ଷ୍ଟିଲ୍ ଚଳିବ। କନସିଲର ପରେ ଟାଇମ୍ ଆସିଲା ଫାଉଣ୍ଡେସନର ଆଣ୍ଡ ଫାଉଣ୍ଡେସନ ମୁଁ ଡାଇରେକ୍ଟ ଲଗାଏନି କାରଣ ମୋର ବହୁତ ହି ज़୍ୟାଦା ଡ୍ରାଏ ସ୍କିନ୍। ମୁଁ ମଏଶ୍ଚରାଇଜ ଲଗେଇକିନା ବି ଫାଉଣ୍ଡେସନ ଲଗେଇଲେ ବି ମୋର ପ୍ୟାଚି ସ୍କିନ୍ ହେଇଯାଏ। ସେଥିପାଇଁ ମୁଁ ଆଜିକାଲି କଣ କରୁଛି ନା ଫାଉଣ୍ଡେସନ ସହିତ ଟିକେ ମଏଶ୍ଚରାଇଜର ମିଶଉଛି। ଯେହେତୁ ମୋ ସେଡ୍‌ର ଏକ୍ସାକ୍ଟ ଫାଉଣ୍ଡେସନ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଜେନେରାଲି 2ଟା ସେଡ୍ ୟୁଜ୍ କରେ ମିଶେଇକି ଲଗେଇବା ପାଇଁ ସୋ ଦ୍ୟାଟ୍ ମୋ କଲରଟା ଆସିବ। ତ ମୁଁ 2ଟା ଯାକ ମିଶେଇକି ସେଥିରେ ଟିକେ ମଏଶ୍ଚରାଇଜର ମିଶେଇକିନା ଫେସ୍‌ରେ ଡ୍ୟାବ୍ ଡ୍ୟାବ୍ କରିକି ଲଗେଇ ଦେଇଥିଲି। ଦେନ୍ ମୁଁ ସବୁକୁ ମିଶେଇବା ପାଇଁ ଏବେ ବ୍ରଶ ୟୁଜ୍ କରୁଛି। ଆଗରୁ ମୁଁ ସ୍ପଞ୍ଜ ୟୁଜ୍ କରୁଥିଲି ବଟ୍ ଏବେ ମୋ ପାଖରେ ଏବେ ବ୍ରଶ ଅଛି। ସୋ ଏବେ ସ୍ପଞ୍ଜ ମୋ ପାଖରେ ନାହିଁ, ସେଥିପାଇଁ ବ୍ରଶ ୟୁଜ୍ କରୁଛି ଆଣ୍ଡ ବ୍ରଶରେ ବି ଭଲ ରେଜଲ୍ଟ ଆସୁଛି। ତାକୁ ଧୀରେ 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 କରିକି ବହୁତ ज़୍ୟାଦା ଘଷିବାର ନାହିଁ, ହାଲକା ହାଲକା ମୋସନରେ କରିବାର ଅଛି। ଦେନ୍ ମୁଁ ୟୁଜ୍ କଲି ବ୍ଲସର। ମୋତେ ଟିକେ ବ୍ଲଶ କରିବାର ଥିଲା ଗାଲରେ ହାଲକା ହିଁ ବିକଜ ମୋତେ ବେସିକ୍ ଲୁକ୍ ଦରକାର ଥିଲା। ଏତେ ବହୁତ ज़୍ୟାଦା ଫ୍ୟାନ୍ସି ଦରକାର ନଥିଲା। ସୋ ନର୍ମାଲି ମୁଁ ଟିକେ ଖାଲି ବ୍ଲଶ ଲଗେଇ ଦେଇଥିଲି ଆଣ୍ଡ ଏକ୍ସଟ୍ରା ଗୁଡ଼ାକ ମୁଁ ଟିକେ ଫୁଙ୍କିକି ବାହାର କରିଦିଏ, ନହେଲେ ବହୁତ ଏକ୍ସଟ୍ରା ଲାଗେ ଗାଲରେ ରେଡ୍ ରେଡ୍ ହେଇଯାଏ। ବହୁତ ପିଗମେଣ୍ଟେଡ୍ ବ୍ଲସରଟା, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ହିଁ ୟୁଜ୍ କରିଥିଲି। ବ୍ଲସରକୁ ମିଶେଇବାକୁ ଚେଷ୍ଟା କରୁଥିଲି କାରଣ ମୋତେ ପତା ନାହିଁ ଫୋନ୍ କ୍ୟାମେରାରେ କେତେ ଦେଖାଯାଉଛି ବଟ୍ ମିରରରେ ତ ବହୁତ ରେଡ୍ ରେଡ୍ ଦେଖାଯାଉଥିଲା, ତ ମୁଁ ଟ୍ରାଏ କରୁଥିଲି ମିଶେଇବା ପାଇଁ। ସୋ ଫାଇନାଲି ମୋ ପାଖରେ ଥିଲା ବାନାନା ପାଉଡର। ଯେତେ ବି ମେକଅପ୍ ହେଇସାରୁ ବାନାନା ପାଉଡର ଟିକେ ଉପରେ ଲଗେଇଦେଲେ ମେକଅପ୍‌ଟା ଷ୍ଟେ କରେ ବହୁତ ସମୟ ଯାଏଁ ଆଉ ଭଲ ଟେକ୍ସଚର ବି ଦେଖାଯାଏ। ଏଇଟା ମେ ବି ମୋର ନା ମେ ବି ନାହିଁ, ଏଇଟା ମୋର ହୁଡା ବ୍ୟୁଟିର ହିଁ ସୋ ମୁଁ ପାଉଡର ବି ବ୍ରଶ ୟୁଜ୍ କରିକି ଲଗାଏ। ଏଇଟା ହୁଡା ବ୍ୟୁଟିର, ଏଇଟା ବହୁତ ଛୋଟଟା ବଟ୍ ବହୁତ ଦିନ ଗଲାଣି and ଆହୁରି ବହୁତ ଦିନ ଯିବ। ଦେନ୍ ଟାଇମ୍ ଆସିଲା କାଜଲର। ସୋ ଏଠି ମୁଁ ଆପ୍ଲାଏ କରୁଥିଲି କାଜଲ, ୱାଟର ଲାଇନରେ ବି ଲଗେଇଦେଲି ଆଣ୍ଡ ଉପର ଆଇରେ ବି ଲଗେଇଥିଲି କାଜଲ। ଯେତେ ବି ମେକଅପ୍ ହେଇଯାଉ କାଜଲ ବିନା ତ ମେକଅପ୍ ଅଧୁରା। ଦେନ୍ ମୁଁ ୟୁଜ୍ କଲି ଲିପଷ୍ଟିକ୍। ଲିପଷ୍ଟିକଟାକୁ ବି ମୁଁ 2-3ଟା ସେଡ୍ ମିଶେଇକି ଲଗେଇଥିଲି। ସୋ ଫାଇନାଲ ରେଜଲ୍ଟ ଦେଖିବା କଣ ହଉଛି। ଲିପଷ୍ଟିକ୍ ଆପ୍ଲାଏ ଚାଲିଛି। ଆକ୍ଚୁଆଲି ଲିପଷ୍ଟିକଟା ମୋର ଗୋଟେ ଫ୍ରେଣ୍ଡ ମୋତେ ଗିଫ୍ଟ କରିଥିଲା ଆଣ୍ଡ ବହୁତ ହି ଭଲ ସେଡ୍ ଅଛି। ଗ୍ଲସି ଲୁକ୍ ଆସୁଛି। ମୋତେ ଆକ୍ଚୁଆଲି ଗ୍ଲସି ଲୁକ୍ ଏତେ ପସନ୍ଦ ନାହିଁ, ସେଥିପାଇଁ ମୁଁ ଏଣ୍ଡରେ କଣ କରେ ନା ଜେନେରାଲି ଟିସ୍ୟୁ ପେପର ଉପରେ ତାକୁ ଚେଷ୍ଟା କରେ ଟ୍ରାନ୍ସଫର କରିବାକୁ ସୋ ଦ୍ୟାଟ୍ ଲୁକ୍‌ଟା ଟିକେ ହେଇଯାଉ। ଫାଇନାଲ ଲୁକ୍ ନବାକୁ ମୋ ପାଖରେ ଟାଇମ୍ ନଥିଲା, ମୋର ମନ ବି ନଥିଲା ଯେହେତୁ ଜଲ୍ଦି ଜଲ୍ଦି ମୁଁ ପଳେଇଲି। ସୋ ଏଇଟା କାମ ସାରିକି ଘରକୁ ଆସିଲା ପରେ ବହୁତ ଜୋରେ ଭୋକ ଲାଗୁଥିଲା। ସେତିକିବେଳେ ହିଁ ମୁଁ ନେକ୍ସଟ ଶଟ୍ ନେଇପାରିଲି। ଏଠି ମୁଁ ଉପମା ବନଉଥିଲି। ମୋ ପାଖରେ ଟିକେ ଘୁଗୁନି ଥିଲା ରାତିର। ସୋ ମୁଁ ଖାଲି ଉପମା ହିଁ ବନେଇଲି। ଦେନ୍ ଆଉ କଣ ମୋତେ ଭୋକ ଲାଗୁଥିଲା ସୋ ମୁଁ ଚାଲିଲି ଖାଇବା ପାଇଁ। ନେକ୍ସଟ ଭିଡ଼ିଓରେ ମିଳିବା। ଟାଟା ବାଏ ବାଏ।